ଆଜି ମଧ୍ୟ କିଛି କାଂଶରେ ଲୋକମାନେ କିନ୍ନରମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଛନ୍ତି। ହେଲେ ସବୁ ଦୁଃଖ କଷ୍ଟ ଓ ବଦନାମ ସହି ଆଗକୁ ବଢ଼ି ସମାଜସେବା କରିବାରେ କିନ୍ନରମାନେ ନିଜର ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ସେହିପରି ଅନୁଗୁଳ ଜିଲ୍ଲା ଜରପଡ଼ା ଅଞ୍ଚଳର କିନ୍ନର ଚିନ୍ମୟ ଦାସ ସମାଜସେବା କରି ଚର୍ଚ୍ଚାରେ ରହିଛନ୍ତି। ଏହି ପ୍ରୟାସ ଜାରି ରଖି ସେ ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ଗୁଡ଼ିଏ ସମ୍ମାନ ପାଇଛନ୍ତି। ଆଜି ଚିନ୍ମୟ ଦାସ ଓ ତାଙ୍କ ସହଯୋଗୀମାନେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ହାତ ତୋଟା ଛକ ଦେଇ ତାଳଚେର କୋର୍ଟ ସମ୍ମୁଖରେ ପହଞ୍ଚିଥିଲେ। ରାସ୍ତାରେ ବିଭିନ୍ନ ସ୍ଥାନରେ ବାଜା ବଜାଇ ଡେଙ୍ଗୁରା ଦେଇ ଲୋକଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବାନି ସଚେତନ କରାଇଥିଲେ। କୋର୍ଟ ସମ୍ମୁଖରେ ଓକିଲ ଏବଂ କୋର୍ଟ କର୍ମଚାରୀମାନଙ୍କୁ ହାତ ସଫା କରିବା ଶିଖାଇବା ସହ ମାସ୍କ ବଣ୍ଟନ କରିଥିଲେ। ଏହି ସଚେତନ ବାର୍ତ୍ତା ଦେବା ସମୟରେ ସେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିୟମକୁ ମାନି 6ରୁ କମ୍ ଜଣ ଉପସ୍ଥିତ ରହିଥିଲେ। ତାଙ୍କ ସମାଜସେବାକୁ ନେଇ ଅଞ୍ଚଳର ଜନସାଧାରଣ ଭୁରି ଭୁରି ପ୍ରଶଂସା କରୁଛନ୍ତି। ହେବେ ନାହିଁ ଏବଂ ମାସ୍କ ରୁମାଲ ଭିଡ଼ିବେ, ହାତକୁ ବାରମ୍ବାର ପରିଷ୍କାର କରିବେ, ପାଟି ନାକ ଆଖି କୌଣସି ଚିତ୍ରକୁ ଛୁଇଁବେନି।